ପୁଣି ଥରେ ଓଡ଼ିଶାରେ ଆରମ୍ଭ ହେଲା ଲକଡାଉନ୍। ଓଡ଼ିଶା ସରକାର ନେଲେ ବଡ଼ ନିଷ୍ପତ୍ତି। ଆସନ୍ତୁ ସମ୍ପୂର୍ଣ୍ଣ ସୂଚନା ଉପରେ ନଜର ପକାଇବା, ଜାଣିନେବା ସରକାର କେଉଁ ଜିଲ୍ଲାକୁ ଲକଡାଉନ୍ ଘୋଷଣା କରିଛନ୍ତି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରନ୍ତୁ। ତା ସହିତ କମେଣ୍ଟ କରି ଜାଣନ୍ତୁ କରୋନାର ଦ୍ୱିତୀୟ ପ୍ରକୋପ ଆପଣଙ୍କ ଜିଲ୍ଲାରେ କେମିତି ରହିଛି। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଓଡ଼ିଶା ପଶିପାରିବେନି ଛତିଶଗଡ଼ରୁ ଆସୁଥିବା ବ୍ୟକ୍ତି, ଯାଞ୍ଚ କଡ଼ାକଡ଼ି କଲା ପ୍ରଶାସନ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ପଡ଼ୋଶୀ ଛତିଶଗଡ଼ ରାଜ୍ୟର କରୋନାର ଦ୍ୱିତୀୟ ଲହର ବିସ୍ଫୋରକ ରୂପ ନେଇସାରିଛି। 10,000ରୁ ଉର୍ଦ୍ଧ୍ୱ ଲୋକ କରୋନା ସଂକ୍ରମିତ ହୋଇଥିବା ବେଳେ 90ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ଘଟିଛି। ଛତିଶଗଡ଼ ସରକାର ରାଜ୍ୟରେ ସମ୍ପୂର୍ଣ୍ଣ ଲକଡାଉନ୍ କରିବା ପାଇଁ ପ୍ରସ୍ତୁତି କରୁଛନ୍ତି। ଓଡ଼ିଶାରେ ମଧ୍ୟ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଓଡ଼ିଶା ଛତିଶଗଡ଼ ସୀମାଗୁଡ଼ିକରେ କଟକଣା କଡ଼ାକଡ଼ି କରିଛନ୍ତି। ଛତିଶଗଡ଼ ରାଜ୍ୟ ପକ୍ଷରୁ ଓଡ଼ିଶା ଛତିଶଗଡ଼ ସୀମାରେ ଚେକ୍ ପୋଷ୍ଟ କରି ବିନା ମାସ୍କରେ ଲୋକଙ୍କୁ ଛତିଶଗଡ଼ ମଧ୍ୟକୁ ଛଡ଼ାଯାଉନାହିଁ। ଓଡ଼ିଶା ସରକାରଙ୍କ ପକ୍ଷରୁ ଛତିଶଗଡ଼ରୁ ଓଡ଼ିଶା ଆସୁଥିବା ସମସ୍ତ ବସ୍ଗୁଡ଼ିକ ଉପରେ ରୋକ୍ ଲଗାଇବା ସହ କୋଭିଡ୍ ପରୀକ୍ଷାରେ ନେଗେଟିଭ୍ ରିପୋର୍ଟ ରହିଥିଲେ ହିଁ ଓଡ଼ିଶା ମଧ୍ୟକୁ ପ୍ରବେଶ କରିପାରିବେ, ନଚେତ୍ ଲୋକଙ୍କୁ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ ବୋଲି ଆଦେଶ ଜାରି କରିବା ପରେ ଓଡ଼ିଶା ଛତିଶଗଡ଼ ସୀମାଗୁଡ଼ିକରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ପହରା ଲାଗୁ କରାଯାଇଛି।